ବୋଲି ଏକ ରାଜ୍ୟ ଥିଲା ସେ ରାଜ୍ୟରେ ରାଜା ଅତ୍ୟନ୍ତ ଦୟାବାନ ଧର୍ମପରାୟଣ ସତ୍ୟବାନ ପ୍ରଜାପକାରୀ ରାଜା ବୋଲି ସାରା ଦେଶରେ ପୂଜା ପାଉଥିଲେ ରାଜାଙ୍କର ଏକୃଶ୍ୟ ବ୍ୟବହାର ପାଇଁ ପ୍ରଜାମାନେ ତାଙ୍କୁ ଭଗବାନ ବୋଲି ପୂଜା କରୁଥିଲେ ରାଜ୍ୟ ଧନ ଧାନରେ ପରିପୂର୍ଣ୍ଣ ଥିଲା ସେ ରାଜ୍ୟରେ କେହି ହେଲେ ବି ଜଣେ ଗରିବ ନଥିଲେ ଥରେ ରାଜା ନିଜ ରାଜ୍ୟରେ ବୁଲୁ ବୁଲୁ ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ ଋଷିଙ୍କ ଆଶ୍ରମରେ ଥିଲା ଫୁଲ ଫଳ ଗଛଲତାରେ ପରିପୂର୍ଣ୍ଣ ঋষি প্রণাম জনাইলে এবং ঋষি তাছি ফল সেবন করা এতস্বাদু ফল খাই নচারে গছরে সুন্দর সুস্বাদু ফল কমিটি ঋষি উত্তর দো এত সুন্দর সে রাজ্যের ফলবি কমিটি খারাপ হয়ে পড়ে ঋষি এতদৃশ উত্তর শুনে রাজা ভাবলে ঋষি বোধ তা বহেব কহিল মনে মনে স্থির কলে ମୁଁ ଏକ ବର୍ଷ ପାଇଁ ମୋ ରାଜ୍ୟରେ ବିପରୀତ ରାଜୁତି କରିବା ଆରମ୍ଭ କରିବି ଏବଂ ପୁଣି ଏହି ଦିନରେ ଋଷିଙ୍କ ନିକଟକୁ ଆସିବି ଉଆସକୁ ଫେରି ରାଜା ରାଜୁତି ଆରମ୍ଭ କରିଲେ ପ୍ରଜା ଶୋଷଣ କଲେ ଅଧିକ କରି କରିଡିଲେ ଅଯଥା ଦଣ୍ଡ ମଧ୍ୟ ଦେଲେ ରାଜାକୁ ରାଜାକୁ ମରୁଡ଼ି ଆସିଲା ପ୍ରଜାମାନେ ହା ହାକାର ହୋଇ ଚିତ୍କାର ଛାଡିଲେ ଏମିତି ଏକ ବର୍ଷ ବିତିଗଲା ପରେ ପୁଣି ରାଜା ସେହି ଦିନ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ ଦେଖିଲେ ଯେ ସୁନ୍ଦର ଗଛ ସବୁ ଆଗ ଭଳି ନାହାନ୍ତି ସବୁ ରୁଗିଣା ହୋଇଯାଇଛନ୍ତି ପୂର୍ବବତ ଋଷି ରାଜାଙ୍କୁ କିଛି ଫଳ ଦେଲେ ରାଜା ଖାଇଲେ ମାତ୍ର ପୂର୍ବ ଭଳି ତାର ସୁନ୍ଦର ସୁସ୍ୱାଦୁ ନଥିଲା ରାଜା ନ ପଚାରିବା ପୂର୍ବରୁ ଋଷି ଜଣକ କହିଲେ ଆଗ ଭଳି ରାଜା ଆଉ ଠିକ ସେ ରାଜ୍ୟ ଚଳାଉ ନାହାନ୍ତି ଯାହାର ଫଳ ଆପଣଙ୍କ ଆଗରେ ସେହିଦିନଠାରୁ ରାଜା ବୁଝିପାରିଲେ ଯେ ଜଣେ ରାଜା ନିଜ ପ୍ରଜାମାନଙ୍କ ପାଇଁ ସବୁ ସୁଖ ଦୁଃଖର କାରଣ ଉଆସକୁ ଫେରି ରାଜା ପୂର୍ବବତ ନିଜ ରାଜ୍ୟ ସମ୍ଭାଳିଲେ ଆଉ ପ୍ରଜାମାନଙ୍କୁ ଖୁସିରେ ରଖିଲେ ପ୍ରଜାମାନେ ମଧ୍ୟ ରାଜାଙ୍କର ଗୁଣଗାନ କଲେ ଏବଂ ଖୁସିରେ ରହିଲେ କପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେନି